ପବିତ୍ର ଗୁରୁ ପୂର୍ଣ୍ଣିମାରେ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କ ଠାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଭିଡ଼ ଲାଗି ରଥଯାତ୍ରାରେ ଆସିପାରି ନଥିଲେ, ସେମାନେ ଦେବସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରି ବେଶ୍ ଖୁସି ଅଛନ୍ତି। ମହାପ୍ରଭୁଙ୍କ ସେବାୟତ କହିବା କଥା, ଏହି କ୍ଷେତ୍ରରେ ଭକ୍ତ ଆଉ ଭଗବାନ ମଧ୍ୟରେ ମିଳନ ହୋଇଥାଏ। ରାଜ୍ୟ ସରକାର ଯଦି ପୁରୀ ଭଳି ଆହୁରି ଉନ୍ନତି ପାଇଁ ଗୁରୁତ୍ୱ ଦିଅନ୍ତେ, ଆମେ ଖୁସି ହୁଅନ୍ତୁ ଓ ଭକ୍ତମାନେ ବେଶ୍ ଉପଭୋଗ କରନ୍ତେ। ସେବକ ଏବଂ ପାଳିଆ ପଣ୍ଡା ମଧ୍ୟ। ଆଜି ହେଲା ଦେବଶୟନ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା ଏବଂ ଗୁରୁ ପୂର୍ଣ୍ଣିମା କୁହାଯାଏ। ରଥଯାତ୍ରା ପରେ ପରେ ବି ବହୁତ କିଛି ଆଜି ଭଳିଆ ଦିନରେ ଭିଡ଼ ରହୁଛି, ତାକୁ ନେଇ କେମିତି ଦେଖୁଛନ୍ତି? ଆଜି ଯେହେତୁ ଦେବଶୟନ ପୂର୍ଣ୍ଣିମା, ଠାକୁରଙ୍କର ଆଜି ବିଶ୍ରାମର ଚାତୁର୍ମାସ୍ୟ ବ୍ରତ ଆରମ୍ଭ ପାଳନ କରିବାର, ତେଣୁ ଆଜି ପର୍ଯ୍ୟନ୍ତ ଭିଡ଼ ଅଛି ଲୋକମାନଙ୍କର କେବଳ ଦର୍ଶନ କରିବା ପାଇଁ। ଆଜିକାଲି ଜଗନ୍ନାଥ ପ୍ରସିଦ୍ଧ ବଳଦେବଙ୍କର ଚାତୁର୍ମାସ୍ୟ ବ୍ରତ ପାଳନ କରାଯାଏ। ସକାଳୁ ନୀତିକାନ୍ତି କେମିତି କ'ଣ ଥିଲା? ସକାଳ ନୀତିକାନ୍ତି, ସମସ୍ତ ନୀତିକାନ୍ତି ବେଶ ସରିଛି। ଏବେ ଅନ୍ନ ଧୂପ, ଖେଚଡ଼ି ଧୂପ ହେବାକୁ ଯାଉଛି, ସକାଳ ଧୂପ। ଆଉ କ'ଣ କହିବେ? ଠାକୁରଙ୍କର ଆଜି ତ ପୂର୍ଣ୍ଣିମା, ସମସ୍ତ ପ୍ରକାର ବେଶଭୂଷା, ପୂର୍ଣ୍ଣିମା ପୂଜା ପାଠ ସରିଲେ ବ୍ୟାସ ପୂର୍ଣ୍ଣିମା, ଦେବଶୟନ ପୂର୍ଣ୍ଣିମା, ସେଥିପାଇଁ ଆଜି ଭିଡ଼ ଅଛି। ଆଜ୍ଞା, ଆମେ ଯାଜପୁର ବଉଳାଙ୍ଗରୁ ଆସିଛୁ। ଆଜି ପବିତ୍ର ଆଜି ଗୁରୁ ପବିତ୍ର ପୂର୍ଣ୍ଣିମା ଦିନରେ, ଆଜି ଭଳିଆ ଦିନରେ ବଳଦେବ ଦର୍ଶନ କରୁଛନ୍ତି, ସେ ନେଇ କ'ଣ କହିବେ? ବହୁତ ଭଲ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଠାକୁରଙ୍କ ଦେଖିକି ବହୁତ ବହୁତ ଭଲ ଲାଗିଲା। ଠାକୁରଙ୍କ ଦର୍ଶନ କରିକି ଖୁସି ଅଛୁ ଆଉ। ଆମେ ଏକୁଟିଆ ଆସିଛନ୍ତି ନା ସପରିବାର କିଏ ସବୁ? ପରିବାର ଆସିଛୁ। କେତେବେଳେ? ଜୋଇଁ, ନାତି, ସମୁଦୁଣୀ, ସ୍ୱାମୀ ସମସ୍ତେ ଆସିଛୁ ଆଉ। କେତେବେଳେ ଆସି ପହଞ୍ଚିଲେ? 11ଟାରେ ଆସି ପହଞ୍ଚିଲୁ। ଆଜି ରହଣି ନା ପଳେଇବେ? ନା, ପଳେଇଲୁ। ଆଉ ଠାକୁରଙ୍କୁ କ'ଣ ଜଣେଇଲେ ସବୁ? ଆଉ ଠାକୁରଙ୍କୁ ଦୁଃଖ ଜଣେଇମୁ କ'ଣ? ଜଣେଇମୁ କ'ଣ? ଠାକୁର ତ ସବୁ ଜାଣିଛନ୍ତି। ଆମେ ଆଉ କ'ଣ ଜଣେଇମୁ ଠାକୁର? ଠାକୁର ଜାଣିଛନ୍ତି ଆମେ କ'ଣ ପାଇଁ ଆଇଛୁ, କାହିଁକି ଆଇଛୁ, କ'ଣ ସବୁ ତ ସିଏ ଅନ୍ତର୍ଯ୍ୟାମୀ, ସମିତିଙ୍କ ଅନ୍ତର ତ ଜାଣିପାରୁଛନ୍ତି। ଆମେ ଆଉ କ'ଣ ଜଣେଇମୁ ତାକୁ? ମୋ ରଥଯାତ୍ରା ଆସିଥିଲେ? ନା ନା। ରଥଯାତ୍ରା କାହିଁ ଆସିଲେନି? ଘରେ ଆମର କେହି ନାହାନ୍ତି ତ, ଘର ଛାଡ଼ିକି ଆସିପାରିଲୁନୁ ଆଉ। ଭିଡ଼ ବି ବହୁତ ଥିଲା ନା ନାଇଁ? ବହୁତ ଭିଡ଼ ଥିଲା। ଆମେ ସ୍ତ୍ରୀ ଲୋକ, ଆଉ ଅଲଗା ଆସିପାରିବୁନୁ। ଆଜ୍ଞା, ଆଉ କ'ଣ କହିବେ ଠାକୁରଙ୍କୁ? ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ ଦେମୁ। ସବୁ ବହୁତ ଦର୍ଶନ ହେଲା ଭଲରେ, ଖୁସି ଆଉ। କେଉଁଠୁ ଆସିଥିଲେ? ମୁଁ ଯାଜପୁରରୁ ଆସିଥିଲି। ମୋ ନାଁ ସୁବ୍ରତ କୁମାର ଦାସ। ଆଉ ଆଜି ତ ପବିତ୍ର ଗୁରୁ ପୂର୍ଣ୍ଣିମାରେ ମୁଁ ଆସିଛି, ମାନେ ଠାକୁରଙ୍କ କତିକି ବହୁତ ଭଲ ଲାଗୁଛି ବି, ବହୁତ ଭିଡ଼ ବି ଅଛି ଆଜି। ଆଉ ଠାକୁରଙ୍କ ମହିମା ତ ଅନେକ। ଆଉ କହିବାକୁ ଗଲେ ମୁଁ ତ ବହୁତ ଥର ଆଇଛି, ଆଜି ବି ଆସିଛି, ପୁଣି ରଥଯାତ୍ରା ପୂର୍ବରୁ ବି ଆସିଥିଲି। ମାନେ ବହୁତ ଭଲ ଲାଗିଲା ଆସିକି ଆଜି। ଏତେ ଭିଡ଼ ଭିତରେ ଠାକୁର ଦର୍ଶନ, ପ୍ରଭୁଙ୍କ ଦର୍ଶନ କରିପାରିଲେ? ହଁ, ହେଇଛି ପୁରା ଭଲ, ଭଲ କିନା ହେଇଛି। ଆଉ ଦେଖିକି ଆସିଲୁ ଠାକୁରଙ୍କୁ, ଆଉ ବହୁତ ଭଲ ଲାଗିଲା ବି। ଆପଣ ତ ରଥଯାତ୍ରା ଆସିଥିଲେ? ଆଜ୍ଞା। ଏବେ ଠାକୁରଙ୍କୁ କ'ଣ ମାଗିକି ଗଲେ? ଠାକୁରଙ୍କୁ ଦୁଃଖ ଜଣେଇକି ଆସିଲୁ ଆଉ। ଅରକ୍ଷିତ ସୁଆର, ପ୍ରଭୁ ଶ୍ରୀ ବଳଦେବଜୀଙ୍କ ସୁଆର ସେବାୟତ। ଏହି ଗୁରୁ ପୂର୍ଣ୍ଣିମା ପରଠାରୁ ପ୍ରଭୁ ଶୟନରେ ବିଜେ କରିବେ ପ୍ରାୟ ଏକ ମାସ ବ୍ୟାପୀ। ଆଉ ରଥଯାତ୍ରା ଅନ୍ତେ ମହାପ୍ରଭୁଙ୍କର ଆଜି ବଡ଼ ବିଚିତ୍ର ଲୀଳା। ଆଉ ପ୍ରଭୁ ଏକ ବେଶରେ ମଧ୍ୟ, ଗୁରୁ ବେଶରେ ଦଣ୍ଡାୟମାନ ହୋଇଛନ୍ତି। ଆଉ ପ୍ରଭୁଙ୍କର ଏ ଲୀଳାର ଅବର୍ଣ୍ଣନୀୟ। ଆଉ ପ୍ରଭୁ ହେଉଛନ୍ତି ଭକ୍ତକୁ ଏଠି ସବୁବେଳେ ପ୍ରାଧାନ୍ୟ ଦେଇଥାନ୍ତି। ଭକ୍ତ ଆଉ ଭଗବାନଙ୍କର ମିଳନ ଏ କ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ। ପ୍ରଭୁ ସିଦ୍ଧ ବଳଦେବଜୀଉ ଏ କ୍ଷେତ୍ର କାହିଁ କୁହାଯାଇଛି ନା, ସିଦ୍ଧ ଦାସ ନାମକ ଜଣେ ଗୋପାଳଙ୍କୁ ପ୍ରଭୁ ପ୍ରାଧାନ୍ୟ ଦେଇ ସେ ତାଙ୍କୁ ଆବିର୍ଭାବ କରିଥିବାରୁ ପ୍ରଭୁ ଏଠାରେ ଅବତୀର୍ଣ୍ଣ ହୋଇଛନ୍ତି ଆଉ ସିଦ୍ଧ ବଳଦେବ ନାମରେ ଖ୍ୟାତି ଲାଭ କରିଛି। ବେଳେବେଳେ ଅତ୍ୟଧିକ ଲୋକ ଭିଡ଼ ଦେଖିକି ବିଶୃଙ୍ଖଳା ସୃଷ୍ଟି ଦେଖିବାକୁ ମିଳିଥାଏ, ସେ ନେଇ କ'ଣ କହିବେ? ସେଥିପାଇଁ ମନ୍ଦିର ପ୍ରଶାସନର ସବୁବେଳେ ପ୍ରସ୍ତୁତ ମଧ୍ୟ ଅଛି, କିନ୍ତୁ ଆଉ ଟିକେ ପ୍ରସ୍ତୁତ ରହିଲେ ଏ ଭିଡ଼କୁ ମଧ୍ୟ ଠିକ୍ ରୂପେ କଣ୍ଟ୍ରୋଲ କରାଯାଇପାରିବ। ଆଉ ସର୍ବୋପରି ଆମ ଓଡ଼ିଶା ସରକାର ସେଥିପ୍ରତି ଧ୍ୟାନ ଦେବା ଉଚିତ। ଯେଭଳି ପୁରୀକୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରାହେଉଛି, ଆମ ଏ କ୍ଷେତ୍ରରେ ମଧ୍ୟ ସେଇଭଳି ଉନ୍ନତି କରାଗଲେ ଆମେ ଖୁସି ହେବୁ। କେନ୍ଦ୍ରାପଡ଼ାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 16 5।